କରିଥାନ୍ତି। ପ୍ରଭୁ ସଂସାରର ମଙ୍ଗଳ ହଉ ଜଗତର ମଙ୍ଗଳ ହଉ ଏ ଭାବନା ଯାହାର ରହିଥାଏ ପ୍ରଭୁ ନିଶ୍ଚିତ ଭାବରେ ସେଇମାନଙ୍କୁ ବେଶୀ ଆପଣାର କରନ୍ତି। ଯେଉଁମାନଙ୍କ ପାଖରେ ଭକ୍ତି ଥାଏ ଶ୍ରଦ୍ଧା ଥାଏ ଆପଣାର ଭାବ, କାରଣ ପ୍ରଭୁ ନିଜେ କହିଛନ୍ତି ଯିଏ ମୋତେ ଖୋଜେ ମୁଁ ତାକୁ ଖୋଜେ, ଯିଏ ମୋତେ ଚିନ୍ତା କରେ ମୁଁ ତା କଥା ଚିନ୍ତା କରେ। ତେଣୁ ପ୍ରଭୁଙ୍କୁ ଆମେ ମଣିଷ ଜୀବନ ପ୍ରଭୁ ଦେଇଛନ୍ତି, ଯଦି ଚିନ୍ତା କରିବା ପ୍ରଭୁଙ୍କ କଥା ଚିନ୍ତା କରିବା ବିଶ୍ୱାସ ରଖିବା ପ୍ରଭୁ ଆମ କଥା ଟିକେ ଚିନ୍ତା କରନ୍ତୁ ବୋଲି ଆସନ୍ତୁ ସେ ଭକ୍ତମାନେ ପ୍ରଭୁଙ୍କ ପାଖରେ ଆସି ନିଜର ଦୁଃଖ ସୁଖ ଭଲ ମନ୍ଦ ସତେବା ପ୍ରଭୁ ଆମର ଘରର ସଦସ୍ୟ ଏ ଭାବନା ସମସ୍ତଙ୍କ ରହେ। ଆପଣଙ୍କ ନାଁ? ମୋ ନାଁ ରାକେଶ କୁମାର ନାଥ। ଆଉ ମୁଁ ଦେଖିବାକୁ ଗଲେ ମୁଁ ବନାରସରୁ ଆସିଛି, ମୋର ପ୍ୟାତ୍ରିକ ଗାଁ ଯେଉଁ ଅଛି ସେ ପତ୍ରପୁର କେନ୍ଦ୍ରାପଡ଼ା। ମୋର ଜନ୍ମ ମୋର ପଢ଼ାପଢ଼ି ମୋର ସବୁକିଛି ଏଜୁକେସନ୍ ସବୁକିଛି ବନାରସରୁ ହେଇଛି, ବଟ୍ ପ୍ରଭୁଙ୍କର ଯେଉଁ ମାୟା ସେ ମୋତେ ଏଠିକି ନେଇ ଆସିଲା। ଆଉ ମୁଁ ପ୍ରକୃତରେ ଦେଢ଼ ବର୍ଷ ହେଲାନି ଓଡ଼ିଶାକୁ ଆସି, ବଟ୍ ଦେଢ଼ ବର୍ଷ ହେଲା ମୋତେ ସେ ଅନୁଭୂତି ମିଳୁନଥିଲା କି ମୁଁ ଏଠିକି ଆସିପାରିବି, ବଟ୍ ଏମିତି କିଛି ଯୋଗ ତିଆରି ହେଲା କି ମୋତେ ମୁଁ ଆଜି ଟିକେ ସାକ୍ଷାତକାର କରିପାରିବି ପ୍ରଭୁଙ୍କ ସହିତ ପ୍ରଭୁଙ୍କ ଧରା ଭିତରେ। ଦେଢ଼ ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, ମନ ଭିତରେ ଚିନ୍ତା କରିଥିଲେ, ମାନସ ପଟରେ ଆଗ ଜଗନ୍ନାଥଙ୍କୁ ଦେଖିଦେଇଛନ୍ତି, କିଏ ମାନସ ପଟରେ ଦେଖେ କିଏ ଦର୍ଶନରେ ସ୍ୱପ୍ନରେ ଦେଖେ କିଏ ବାସ୍ତବରେ ଦେଖେ, ଯେମିତି ହେଲେ ଦର୍ଶନର ପ୍ରଭୁ ଦିଅନ୍ତି ଭକ୍ତକୁ। ଆପଣ ଦେଢ଼ ବର୍ଷ ଅପେକ୍ଷା କଲେ ମନ ବ୍ୟାକୁଳ ହେଲା କାହିଁ, କ'ଣ ପାଇଁ ପ୍ରଭୁଙ୍କ ଠାରୁ କ'ଣ କହିବାକୁ ଅଛି ନା ଅନୁଭବ କରିବାର ଅଛି? ଇଏ ମୁଁ ବି ବୁଝିପାରିନି ନା ଇଏ ପ୍ରଭୁଙ୍କର ମାୟା। ମୁଁ ଆଜିଠୁ ଦୁଇ ଦିନ ପୂର୍ବରୁ ମୋତେ ଗୋଟେ ସ୍ୱପ୍ନ ଆସିଥିଲା, ସେ ସ୍ୱପ୍ନ ପ୍ରତି ମୁଁ ବାପାଙ୍କୁ ମୋ ବୋଉଙ୍କୁ ସମସ୍ତଙ୍କୁ କହିଥାନ୍ତି। ଆଉ ସିଏ ଦେଖ ମାୟା ଏମିତିଆ, ସେ ସ୍ୱପ୍ନ ପରେ ପରେ ମୋତେ ଆଜି ପ୍ରଭୁଙ୍କ ଧରା ଭିତରେ ମୁଁ ଆସିକି ତାଙ୍କୁ ନମନ କରିପାରିବି, ତାଙ୍କର ଦର୍ଶନ କରିପାରିବି। ଆଉ ଇଏ କ'ଣ ପାଇଁ ହେଲା, ଠାକୁରଙ୍କୁ ମୁଁ ଯେତେ ଚାହୁଁଥିନି କି ମୁଁ ତାଙ୍କ ଆସେ ତାଙ୍କ ଜାଗାକୁ ଆସେ ଦର୍ଶନ କରିବା ପାଇଁ ଆସେ ତାଙ୍କୁ ଭେଟେ ହେଇପାରୁନଥିଲା, ସେ କ'ଣ ପାଇଁ ହେଇନଥିଲା, ସେ ଠାକୁରଙ୍କର ମାୟା। ଠାକୁର ଯେବେ ଚାହାନ୍ତି ଆମେ ଦର୍ଶନାର୍ଥୀମାନେ ସେଇ ଟାଇମ୍ରେ ସେଇ ଇଏ ସମୟରେ ହିଁ ଆସିପାରନ୍ତି, ତ ସେ କଥା ଆମେ କହିପାରିବୁ ତାଙ୍କ ମାୟାକୁ? ତାଙ୍କ ମାୟାକୁ କେହି ବୁଝିପାରିନାହାନ୍ତି। ଯାହାଙ୍କ ନହେଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା, ଯାହାଙ୍କୁ ଚିହ୍ନିନାହାନ୍ତି ଦେବତାମାନେ ଆମେ କ'ଣ ଚିହ୍ନିବା, ତାଙ୍କର ଲୀଳାକୁ ଆମେ ଅନୁଭବ କରିବା। ଯେଉଁ କାଳିଆଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଛି, ବନାରସରେ ଥିଲାବେଳେ କାଳିଆଙ୍କର କଥା ମନେ ପଡ଼େ? ଆମର ଦେଖେ ଆମେ ହେନୁ ଓଡ଼ିଆ, ଆଉ ଓଡ଼ିଶାର ପ୍ରଥମ ଆଉ ଯେଉଁ ସାକ୍ଷାତ ପ୍ରଭୁ ଅଛନ୍ତି ସେ ଜଗନ୍ନାଥ ଅଛନ୍ତି। ଆଉ ଆମେ ଗୋଟେ ଏମିତି ଦେବଭୂମିରେ ବି ଅଛୁ, ତ ସିଏ ଆମ ସାଙ୍ଗରେ ସେ କଣ୍ଟିନ୍ୟୁଅସ୍ଲି ସେ ରହିବ ସେ ଜିନିଷଟା, ତ ସେଇଥିପାଇଁ ସେ ଜିନିଷଟା କ'ଣ ଅଛି କି ଆମ ଘରେ ଆଉ ସବୁ ଟାଇମ୍ରେ ମା ଆମର ଜଗନ୍ନାଥର ବହୁତ ବଡ଼, ଏବେ ବି ସିଏ ଇଏ ଟିଭି ମାଧ୍ୟମରୁ। ସେଇଥିପାଇଁ ଆପଣ ମାଆଙ୍କର କଥା କହିଲେ ଖୁସି ହେବେ, ମା ନିଶ୍ଚିତ ଭାବରେ ପୁଅ ଯଦି ଧାର୍ମିକ ଭାବନା ରଖିଥାଏ ନିଜର ମା ଖୁସି ହୁଅନ୍ତି। କ'ଣ କହିବେ ଅନୁଭୂତି କି ଚାଲି ଆସିବା, ବାସ୍ତବରେ ଯେଉଁ ଆନନ୍ଦ କେଉଁଥିରେ ଥାଏ ଅନୁଭବରେ ଥାଏ ଆଉ କେଉଁଥିରେ ନଥାଏ, ପ୍ରଭୁଙ୍କୁ ଦର୍ଶନ କରିବା ଅନୁଭବ କରିବା ଏ ଅନୁଭବର ଆନନ୍ଦକୁ ଗ୍ରହଣ କରିବା ସେ ଅନୁଭୂତି କ'ଣ ରହିଛି ଆପଣଙ୍କର? ଅନୁଭୂତି ଦେଖିବାକୁ ଗଲେ ଦୁଇଟା ଅଛି, ବଟ୍ ମୁଁ ଏବେ ଯେଉଁ ଏବେ କିଛି ଦିନ ପୂର୍ବରୁ ଘଟଣା ହେଇଛି ଯେଉଁ ଦେଢ଼ ବର୍ଷ ତଳେ ମୁଁ ଆସିବାକୁ ମୋତେ ହେଲା ଯେଉଁ ସୁଯୋଗ ମୋତେ ମିଳିଲା, ଆମ ବାପାଙ୍କର ହାର୍ଟ ଆଟାକ୍ ହେଲା, ଯେଉଁକି ବାପାଙ୍କୁ ଆମର କିଛି କେଉଁ ଟାଇପ୍ର ବି ଅସୁବିଧା ନଥିଲା କେଉଁ ଟାଇପ୍ର ରୋଗ ନଥିଲା, ବଟ୍ ସେ ସଡ଼ନ୍ ସେ ଗୋଟେ ଏମିତି ହେଲା କି ହାର୍ଟ ଆଟାକ୍ ହେଲା। ଆମେ ବନାରସରେ ଥିଲୁ, ଆମ ପାଖରେ ଦିଲ୍ଲୀ ଯିବାକର ବି ସୁଯୋଗ ଥିଲା, ଆମ ପାଖରେ ଲକ୍ଷ୍ନୌ ୟୁପିରେ ବି ଭଲ ଭଲ ଚିକିତ୍ସା ଥିଲା, ବଟ୍ ସେ ଗୋଟେ ଏମିତିଆ ମାୟା ହେଲା ପ୍ରଭୁଙ୍କର କି ସେ ଆମକୁ ନେଇ ଆସିଲେ ଓଡ଼ିଶାରେ। ଓଡ଼ିଶାରେ ଆସିସାରିଲା ପରେ ଆମକୁ ଲାଗୁନଥିଲା କି ସେ ଜିନିଷ ହେଇପାରିବ, ବଟ୍ ଆମ ବୋଉଙ୍କର ଗୋଟେ ଆଶା ଥିଲା ପ୍ରଭୁଙ୍କ ପ୍ରତି, ଗୋଟେ ଶ୍ରଦ୍ଧା ଥିଲା ପ୍ରଭୁଙ୍କ ପ୍ରତି, ଆଉ ସେ ଜିନିଷ ହେଲା। ଆଜିକା ଡେଟ୍ରେ ବାପାଙ୍କର 74 ବର୍ଷ ତାଙ୍କୁ ହେଇଗଲାନି, ବଟ୍ ତାଙ୍କୁ ଦେଖିଲେ ଲାଗିବ ନା କି 74 ବର୍ଷ ଅଛନ୍ତି, ଇଏ ଅପରେସନ୍ ତାଙ୍କୁ ହେଇଛି, ଆଉ ସେ ପ୍ରଭୁ ପାଇଁ ଖାଲି ହେଲା। ସେ ଜିନିଷ ପାଇଁ ମୁଁ ଓଡ଼ିଶାକୁ ଆସିନି, ଆଉ ମୋତେ ଇଏ ଓଡ଼ିଶା ପ୍ରତି ଆଉ ଜଗନ୍ନାଥ ପ୍ରତି ଆଉ ଅପାର ତାଙ୍କ ଶ୍ରଦ୍ଧାଟା ମୋର ଆସିଲା। ଆପଣ ଚାହିଁଥିଲେ ସେପଟେ ଅପରେସନ୍ କରିଥାନ୍ତେ, କିନ୍ତୁ ଏ କ୍ଷେତ୍ରକୁ ଆସିଛନ୍ତି, ଓଡ଼ିଶାକୁ ଆସିଲେ, କିଏ ଆଣିଲା କେମିତି ଆସିଲେ ଏ କଥା ଚିନ୍ତା କରୁନାହାନ୍ତି? ଇଏ କେମିତି ହେଲା କ'ଣ ହେଲା ସେ ଟାଇମ୍ରେ କିଏ ଆମକୁ କହିଲା, ସେ କିଛି ନା କିଛି ପ୍ରଭୁଙ୍କର ଏମିତି ମାୟା ଥିବ କାହା ମାଧ୍ୟମରେ ସେ ଆମକୁ ଯାଇକି ଜଣେଇଥିବେ, ବଟ୍ ସେ ଆସିନୁ। ଆସିସାରିଲା ପରେ ଇଏ କ୍ଷେତ୍ରକୁ ଯେବେ ଆମେ ଗୋଡ଼େଇ ଦେଲୁ, ଆମେ ସେ ଜାଣିପାରୁନୁ ସେ ଜିନିଷଟା କ'ଣ ଅଛି। ଆଜି ଆମେ ବାପାକୁ ଦେଖିକି ଆମକୁ ଯେଉଁ ହିସାବରେ ସେ ଖୁସି ଅନୁଭୂତି ହେଉଛି ସେ ମୁଁ କହିପାରିବି ନା, ସେ ଜିନିଷଟା ଆମକୁ ଗୋଟେ ଜୀବନ ଆମକୁ ଗୋଟେ ନୂଆ ଜୀବନଟା ମିଳିଗଲା। ନିଶ୍ଚିତ ପ୍ରତ୍ୟେକ ପିଲା ତାଙ୍କ ବାପା ମାଆଙ୍କର ସୁରକ୍ଷା ବାପା ମାଆଙ୍କୁ ଚାହିଁଥାନ୍ତି, ବାପା ମାଆଙ୍କୁ ହରେଇଦେଲେ ଆଉ କୌଣସି ସଂସାରରେ ଆଉ ଥରେ ବାପା ମାଆ ପାଇବାନି।
ଏଇ ଜନ୍ମରେ ଯିଏ ଆମକୁ ଜନ୍ମ ଦେଇଛନ୍ତି ସିଏ ହିଁ ବାପା, ସିଏ ହିଁ ମା'। ବାପା ମାଆଙ୍କର ସେବା କରିବା, ବାପା ମାଆଙ୍କୁ ନିଶ୍ଚିତ ଭାବରେ ସେବା କରି ହିଁ ତାଙ୍କର ଆଶୀର୍ବାଦ ନେବା। ଆଶୀର୍ବାଦ ଆମ ପାଇଁ ଥିବ, ବାପା ମାଆ ନଥିବେ, କିନ୍ତୁ ଆଶୀର୍ବାଦ ଯଦି ଥରେ ଦେଇଥିବେ ଆମ ଜନ୍ମ ଜନ୍ମାନ୍ତର, ଆମ ପୂର୍ବପୁରୁଷମାନ, ଆମର ଯେଉଁ ଆଗାମୀ ପିଢ଼ିମାନଙ୍କର ପାଇଁ ମଧ୍ୟ ଆଶୀର୍ବାଦ ରହିବ। ଯାହା ହଉ, ବାପା ମାଆଙ୍କର ସେବା କରନ୍ତି, ବାପା ମାଆଙ୍କୁ ତ ଭଲ ପାଆନ୍ତି ଜଣାଗଲା। ଆଉ ଗୋଟେ ଅନୁଭୂତି ଯେଉଁ କହୁଥିଲେ, ଆଉ ଗୋଟେ ଅନୁଭୂତି ଆଜିଠୁ 12 ବର୍ଷ 11 ବର୍ଷ ତଳର ଅଛି। ଆମର ଭାଇଙ୍କର ପୁଅ ହେବାକୁ ଥିଲା, ଆଉ ସେ ଟାଇମ୍ରେ ହେଲା କ'ଣ କି ସେ ଜନ୍ମ ଯେବେ ହେଲା ଡାକ୍ତର କହିଥିଲେ କି ଆଉ ସେ ବଞ୍ଚିବ ନା। ଆଉ ସେ ଅବସ୍ଥାରେ ଆମକୁ କିଛି ବୁଝି ଆସିଲା କ'ଣ କରିବା ନ କରିବା। ଆମ ଯେଉଁ ବୋଉ ଅଛନ୍ତି, ସେ ବୋଉ ଯେ କହିନି ହେଇଥାନ୍ତି, ଭକ୍ତ ଅଛନ୍ତି, ସେ ପ୍ରଭୁ ଅବସ୍ଥାରେ ଯାଇକି ଲୀନ ହେଇଗଲେ ଆଉ ତା ଦେହରେ ନାଗିଗଲେ। ଯିଏ ଡାକ୍ତର ସବୁ ମନା କରିଥିଲେ କି ସେ ଆଉ ବଞ୍ଚିପାରିବ ନା, ଆଜିକା ଡେଟ୍ରେ ସେଇ ପ୍ରଭୁଙ୍କ ମାୟା ପାଇଁ ସେ ଆଜିକା ଡେଟ୍ 12 ବର୍ଷର ହେଇଗଲାନି ଆଉ ସୁସ୍ଥ ସବଳ ଅଛି। ତ ସିଏ ଜିନିଷଟା ମୋତେ ପ୍ରଥମ ଜଗନ୍ନାଥ ପ୍ରଭୁ ପ୍ରତି ଆକୃଷ୍ଟ କରିଥିଲା। ଯାହା ହଉ, ଅନୁଭବର କଥାରେ ଆନନ୍ଦ ଥାଏ। ଯେତେବେଳେ ଅତୀତର କଥା ମନେ ପକାଇ ଦେଉଛନ୍ତି, ଅନୁଭୂତି ଆସୁଛି, ଅନୁଭବ କହୁଛନ୍ତି, ଯେତିକି ଆପଣ ଖୁସି ହେଉଛନ୍ତି ପରିବାର ମଧ୍ୟ ଶୁଣୁଥିବେ, ଘରେ କହୁଥିଲେ, ମାଆ ଦେଖୁଥିବେ, ଖୁସି ହେଉଥିବେ। ଧନ୍ୟବାଦ ଦେବି ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଭକ୍ତିର କଥାର ପରବର୍ତ୍ତୀ ଭକ୍ତା ଜଣେ ଅଛନ୍ତି, ନିଶ୍ଚିତ ଭାବରେ ସେ ଭକ୍ତାଙ୍କୁ ଏ ପରିବେଶକୁ ସ୍ୱାଗତ କରିବା, ଆପଣଙ୍କର ଭକ୍ତିର ଧାରାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ? ହିମାଦ୍ରିପଲ୍ଲୀ। କ'ଣ କହିବେ ଆପଣଙ୍କ ନାଁ କ'ଣ? ହିମାଦ୍ରି ପଲ୍ଲୀ। କେଉଁଠୁ ଆସିଛନ୍ତି? ଭୁବନେଶ୍ୱରରୁ। ନିଜ ଘର ଭୁବନେଶ୍ୱର? ନାଇଁ, ନିଜ ଘର କେନ୍ଦ୍ରାପଡ଼ା। ଜବ୍ କରୁଛନ୍ତି ଭୁବନେଶ୍ୱର? ହଁ, ଜବ୍ ମୁଁ ଦିଲ୍ଲୀରେ କରୁଛି, ଏବେ ୱାର୍କ ଫ୍ରମ୍ ହୋମ୍ ପାଇଁ ଭୁବନେଶ୍ୱରରେ ଚାଲିଛି। କର୍ମକ୍ଷେତ୍ରରୁ ଧର୍ମକ୍ଷେତ୍ର ଆସିଯାଇଛନ୍ତି, ଏ ଧର୍ମ ଭାବନା ସବୁବେଳେ କର୍ମ ଭିତରେ ଥିଲେ ଆସେ? ହଁ, ମୁଁ ଜଗନ୍ନାଥଙ୍କୁ ମାନେ ସବୁବେଳେ ଆତ୍ମାର ସବୁବେଳେ ଡାକେକି ଭଗବାନ ମାନେ ସବୁ ଜିନିଷରେ ମୋତେ ସାହାଯ୍ୟ କରିଛନ୍ତି। ଭଗବାନ ସାହାଯ୍ୟ କରନ୍ତି? ସବୁବେଳେ ସାହାଯ୍ୟ କରିଛନ୍ତି ମୋତେ। କ'ଣ ସାହାଯ୍ୟ ପାଇଛନ୍ତି ଭଗବାନଙ୍କ ଠାରୁ? ଭଗବାନଙ୍କ ଠାରୁ କହିବି, ଯେତେବେଳେ ମୁଁ ପାଠ ପଢ଼ି ସାରିଲା ପରେ ଯେତେବେଳେ ଚାକିରି ପାଇଁ ବହୁତ ଇଚ୍ଛା କି ମୁଁ କରିବି ଗୋଟେ ଭଲ ଚାକିରି, ଏଇଟା ତ ସେତେବେଳେ ଭଗବାନ ସାହାଯ୍ୟ କରିଥିଲେ। ମୁଁ ଯାଇକି ଦିଲ୍ଲୀରେ ସେଠି ଚାକିରି କରୁଥିଲି, କିନ୍ତୁ ତାପରେ ଯେତେବେଳେ କରୋନା ଷ୍ଟାର୍ଟ ହେଲା ସେତେବେଳେ ତ ପରିସ୍ଥିତି ଯେମିତି ହେଇଥିଲା, ତ ସେଇଠି ମୋତେ ପୁଣି ଭୁବନେଶ୍ୱର ଆସିବାକୁ ପଡ଼ିଲା। ଭୁବନେଶ୍ୱର ଆସିଲା ପରେ ତାପରେ ଚାକିରି ବି ସେଠି ଛାଡ଼ିଦେଲି, କାହିଁକି ନା ଭାଇଙ୍କ ଅଫିସରେ ୱାର୍କ ଫ୍ରମ୍ ଯେତେବେଳେ ମୋର ନଥିଲା ତ ମୋତେ ସେତେବେଳେ ଛାଡ଼ିବାକୁ ପଡ଼ିଲା। ତାପରେ ମୁଁ ସେତେବେଳେ ଭାବେ କି ଭଗବାନ ମୋତେ ଚାକିରିଟା ନେଇଗଲେ ପୁଣି ଥରେ, ପୁଣି କେବେ ଦେବେ, ତ ସବୁବେଳେ ସେଇ ଇଚ୍ଛାରେ ସବୁବେଳେ ସେଇ ଦୁଃଖରେ କେବଳ ଭଗବାନଙ୍କ ପୁଅ ଡାକିଛି। ତ ଠାକୁର ମାନେ ଏମିତି କଲେ କି ମାନେ ପୁଣି ଆଉଥରେ ଚାକିରି ହେଲା, ଆଉ ସେଇଟା ବି ମୋତେ ପୁଣି ୱାର୍କ ଫ୍ରମ୍ ହୋମ୍ରେ ହିଁ ମିଳିଲା। ମୋତେ ପୁଣି ଆଉଥରେ ସେ ଜାଗାକୁ ଯିବାକୁ ପଡ଼ିଲାନି, କିନ୍ତୁ ଏଇଠି ଥାଇକି ଭଗବାନ ମୋତେ ପୁଣି ଆଉଥରେ ସେଇ ମାନେ ସେଇ ଖୁସିଟା ମୋତେ ପୁଣି ଆଉଥରେ ମୋତେ ଦେଲେ। ସେଥିପାଇଁ ମୁଁ ଭଗବାନଙ୍କୁ ମାନେ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ବି ଜଣାଏ। ଆପଣ ଭାବିନଥିଲେ ସେ ଖୁସି ଆଉଥରେ ଫେରି ଆସିବ ଆପଣଙ୍କ ପାଖକୁ? ମଣିଷ ଯେତେବେଳେ ଯାହା ଭାବିନଥାଏ, କଷ୍ଟ ଭାବିଥାଏ, ଅସମ୍ଭବ ହୋଇଥାଏ, ପ୍ରଭୁ ତାକୁ ସମ୍ଭବ କରିଦିଅନ୍ତି କେବଳ ତା'ର ଶ୍ରଦ୍ଧା ଭକ୍ତି ପାଇଁ। ଆପଣ ପ୍ରକୃତରେ ଭକ୍ତିରେ ପ୍ରଭୁଙ୍କୁ ଡାକନ୍ତୁ? ଭକ୍ତିରେ ହିଁ ଭଗବାନଙ୍କୁ ବହୁତ ଡାକିଛି କି ଆଉଥରେ ମାନେ ସେମିତି ମାନେ, କାରଣ ଯେତେବେଳେ ଘରେ ରହୁ ସେ ଯେତେବେଳେ ଗୋଟେ କରିଥାନ୍ତି ନା ସେତେବେଳେ ଛାଡ଼ିଥାନ୍ତି, ସେଇଟା ବହୁତ କଷ୍ଟ ଲାଗେ କି ପୁଣି ଆଉଥରେ ସେଇ ଜିନିଷଟା ଆଉଥରେ କେମିତି ଫେରିଆସୁ। ତ ପୁଣି ଯେତେବେଳେ ହେଇଗଲା ଚାକିରି ତ ବହୁତ ଖୁସି ଲାଗିଲା, ପୁଣି ମୁଁ କହିଲି ଜଗନ୍ନାଥଙ୍କୁ ଯାଇକି ମାନେ ପୁଣି ଥରେ ଯାଇ ଦର୍ଶନ କରିବି, ଠାକୁରଙ୍କୁ ଜଣେଇକିରି ଆସିବି। ପ୍ରକୃତରେ ଦୁଃଖ ସମୟରେ, କଷ୍ଟ ସମୟରେ, ଯନ୍ତ୍ରଣା ସମୟରେ ଏଇ ଜଗନ୍ନାଥ ହିଁ ଯାଆନ୍ତି। ଜଗନ୍ନାଥ ହିଁ ସବୁକିଛି ମାନେ ଆମ ଜୀବନରେ ଯେତେ ବି କଷ୍ଟ ବି ଭଗବାନ ହିଁ ଦିଅନ୍ତି, ଆଉ ତାକୁ ପୁଣି ଠିକ୍ ବି ସିଏ ହିଁ କରନ୍ତି। ଆମ ଜୀବନରେ ଯେତେ କଷ୍ଟ ଭଗବାନ ଦିଅନ୍ତି ନାଇଁ, କିଛିଟା ଆମ କର୍ମରୁ ବି କଷ୍ଟ ମିଳେ, ମାନେ ପ୍ରାରବ୍ଧ କର୍ମରୁ କଷ୍ଟ, ଦରିଦ୍ରତା ଭୋଗ ହେଇଥାନ୍ତି, କିନ୍ତୁ ପ୍ରଭୁ ତାକୁ କୃପା କରନ୍ତି। ହଁ, ପ୍ରଭୁ ପୁଣି ଆମକୁ ଠିକ୍ ରାସ୍ତାକୁ ଆଣନ୍ତି, ଠିକ୍ ଜିନିଷ ଦେଖାନ୍ତି, ପୁଣି ଆମକୁ ତାଙ୍କ କୃପାରୁ ପୁଣି ସବୁ ଠିକ୍ ହେଇଯାଏ। ଭୁଲ ତ ଆମେ କରୁ, ଭୁଲ ତ ପ୍ରତ୍ୟେକ ମଣିଷ କରନ୍ତି, ଭୁଲ ବି ଆମ ଦ୍ୱାରା ବି ହୁଏ, ହେଲେ ଭୁଲ ହେଲେ ଆମେ ପୁଣି ଭଗବାନଙ୍କୁ ହିଁ କହୁ କି କମ୍ ପାଇଁ ଭଗବାନ ଏମିତି କଲେ। ଭୁଲ ହବ, ଭୁଲ କରନ୍ତି, ଭୁଲ କରିବା ସେଇଟା ବଡ଼ କଥା ନୁହେଁ, କିନ୍ତୁ ଅନୁତପ୍ତତା ସମସ୍ତେ କରନ୍ତିନି। ହଁ, ସେଇଟା ଠିକ୍ କଥା, ଅନୁତପ୍ତ ସମସ୍ତେ କରନ୍ତିନି, କିନ୍ତୁ ଆମେ ଯେତେବେଳେ ନିଜେ ଅନୁତପ୍ତ ମାନେ କରୁ ତ ଆମେ ଭଗବାନଙ୍କୁ ପୁଣି କାହା ପ୍ରାର୍ଥନା କରି ଭଗବାନ ପୁଣି ସେ ଜିନିଷକୁ ଠିକ୍ ବି କରନ୍ତି। ଜୀବନର ଭୁଲ
ବାଛିବା ଅପେକ୍ଷା ପରର ଭୁଲ ବାଛିବା ଅପେକ୍ଷା ନିଜର ଭୁଲ ଆପଣ ବାଛନ୍ତି? ହଁ, ମୁଁ ନିଜର ଭୁଲ ଯେଉଁଠି ଥାଏ ସେଇଠି ମାନେ ନିଜେ ବି ଇଏ କରେ କି ଏଇଟା ମୋର ଭୁଲ ହେଇଯାଇଛି ପ୍ରଭୁ, ମାନେ ସେମିତି ତ ମାନେ ଅନ୍ୟକୁ କିଛି ମାନେ କଷ୍ଟ ହେଲା ସବୁବେଳେ କରେନି, କିନ୍ତୁ ବେଳେବେଳେ ନ ଜାଣିକି ବି ହେଇଯାଏ ସେମିତି ଭୁଲ, ତ ପୁଣି ଭଗବାନଙ୍କ ଦ୍ୱାରା ପୁଣି କ୍ଷମା ପ୍ରାର୍ଥନା କରିକି ନାଇଁ ଏମିତି ଏଇଟା ହେବାର ନଥିଲା କି ହେଇଗଲା, ତ ପୁଣି ଭଗବାନ ପୁଣି ସବୁ ଠିକ୍ ବି କରିଦିଅନ୍ତି ସେଇଥିରେ। ସର୍ବଦା ଆପଣ ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି, ପ୍ରଭୁଙ୍କୁ ଆପଣାର କରିଛନ୍ତି, ଏମିତି କିଛି ଦିନ ହେଇଥିବ ପ୍ରଭୁ ଆପଣଙ୍କୁ ଆପଣାର କରିଯିବାର ଅନୁଭବ ପାଇଛନ୍ତି? ହଁ ପ୍ରଭୁ, ଆଉ ଗୋଟେ ମୁଁ ଅନୁଭୂତି କହିବି, ଆମେ ଏଇ ଦୁଇ ତିନି ମାସ ତଳେ ପୁରୀ ଆସିଥିଲୁ, ତ ସେଇଦିନ ଆମେ ଦୁଇ ଦିନ ଏଇଠି ରହିଥିଲୁ, ଦୁଇ ଦିନରେ ରାତି ଲେଟ୍ ହେଇଯାଇଥିଲା, ସେଦିନ ଦର୍ଶନ କରି ଫେରିଲୁ, କିନ୍ତୁ ମୋତେ ବହୁତ ଇଚ୍ଛା ଥିଲା ଯେତେବେଳେ ଶୋଇଲି ଭାବିକି ଶୋଇଲି କି ଯଦି ଆମେ କାଲି ସକାଳେ ରହିବୁ ତ ମୁଁ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିକି କାଲି ସକାଳେ ମୁଁ ଯିବି ଭୁବନେଶ୍ୱର, ତ ଭୁବନେଶ୍ୱରରେ ମାନେ ଆମକୁ ସକାଳେ 8:00 ସୁଦ୍ଧା ବି ମାନେ ପଳେଇ ଯିବାର ଥିଲା, ତ ମୁଁ 6:30 ହେଇଥିଲା ମୁଁ ରୁମ୍ରୁ ବାହାରିଲି, ଘରେ କହିଲି ମୁଁ ଯାଉଛି ମନ୍ଦିର ଦର୍ଶନ କରିକି ଆସିବି, ତ ମାଆ ବି ପାଟିଗଲେ କି ନାଇଁ ଏବେ ଯାଆନି, ଆଉ ଆମେ ଯିବା ପୁଣି ଲେଟ୍ ହେଇଯିବ, ଏବେ ବହୁତ ଭିଡ଼ ଥିବ ତେବେ ଯାଆନି, ମୁଁ କହିଲି ହଉ ଟିକେ ଯାଉଛି, ଯଦି ଫାଙ୍କା ଥିବ ଦର୍ଶନ କରିଆସିବି, ନହେଲେ ମୁଁ ସେଇଠୁ ବାହାରେ ମୁଣ୍ଡିଆ ମାରି ପଳେଇ ଆସିବି, ତ ମୁଁ ଯେତେବେଳେ ଆସିଲି ଦେଖିଲି ମାନେ ବହୁତ ଲମ୍ବା ଲାଇନ୍ ଥିଲା ବାହାରେ, ଯଦି ମୁଁ ସେଇଠି ଠିଆ ହେଇଥାନ୍ତି ମୋତେ 2-3 ଘଣ୍ଟା ସେଇଠି ଅପେକ୍ଷା କରିବାକୁ ପଡ଼ିଥାନ୍ତା, ତ ମୁଁ ଆସିଲି ଏଇଠି ସିଧାରେ ଯେତେବେଳେ ମୁଁ କହିଲି ପତିତପାବନଙ୍କୁ ଏଇଠି ମୁଣ୍ଡିଆ ମାରିକି ଯିବି, ତ ମୁଁ ଏଠି ସାମ୍ନାକୁ ଆସିଲି ଠାକୁରଙ୍କୁ ମୁଣ୍ଡିଆ ବି ମାରିଲି, କହିଲି ପ୍ରଭୁ ଆସିଲି ଏତେ ଇଚ୍ଛାରେ ହେଲେ ଆପଣଙ୍କୁ ଏବେ ଦର୍ଶନ କରିପାରିଲିନି ତୁମକୁ, ମୁଁ ଯିବି, ତ କିନ୍ତୁ ସେଇଠି ଜଣେ ନନା ଥିଲେ ଆଉ ସିଏ ମୋତେ ମାନେ ନିଜେ କହିଲେ କି ଆଉ ମାନେ ସେଠି ଅନ୍ୟ ଜଣେ ଫ୍ୟାମିଲି ଆସିଲେ ମୋତେ ସିଏ ଭାବିଲେ କି ବୋଧେ ମୁଁ ତାଙ୍କର କହିକି ସିଏ ନିଜେ ହାତଟା ଆଣିକି ମୋତେ ଭିତରକୁ ନେଇ ଆସିଲେ, ଆଉ ଯେଉଁ ଜାଗାରେ ମୋତେ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାନ୍ତା ମାନେ ମୁଁ ସାଙ୍ଗେ ସାଙ୍ଗେ ଭିତରକୁ ଗଲି, ଆଉ 20 ମିନିଟ୍ ଭିତରେ ମାନେ ଠାକୁରଙ୍କୁ ଦର୍ଶନ କରି ମୁଁ ବାହାରକୁ ବି ପଳେଇ ଆସିଲି, ମୋତେ ସେଇଟା ଗୋଟେ ଅନୁଭୂତି କି ମାନେ ଭଗବାନ ଜାଣିପାରିଲେ କି ମନ କଥା କି ଯେହେତୁ ଇଏ ଚାହୁଁଛି ତ ଭଗବାନ ମାନେ ଟାଣି ଆଣିଲେ କି ତୁ ଆସେ ଆସେ ମୋତେ ଦର୍ଶନ କରିକି ଯା। ଆପଣ ଚିନ୍ତା କରିଥିଲେ ପତିତ ପାବନଙ୍କୁ ଦର୍ଶନ କରି ଫେରିଯିବେ, କିନ୍ତୁ ପ୍ରଭୁ ଡାକିଦେଲେ ଘର ଭିତରକୁ। ଏମିତି ବି ଭକ୍ତ ଅଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବେ, ଘର ଭିତରକୁ ଯିବାକୁ ଇଚ୍ଛା କରିଥିବେ, ଘର ଦୁଆରୁ ଫେରିଯିବେ। ଆଉ ସେଇଦିନ ବି ଏତେ ଭଲ ଦର୍ଶନ ହେଇଥିଲା ମାନେ 7:30 ହେଇଥିଲା, ଭିତର ଦର୍ଶନ ଚାଲିଥିଲା, ଆଉ ମୁଁ ମାନେ ପୁରା 3 ଠାକୁରଙ୍କୁ ବହୁତ ଭଲରେ ଦେଖିକି ଆଉ ସେଦିନ ମୁଁ ଫେରିଥିଲି। ସେଦିନ ବହୁତ ଆନନ୍ଦ ବି ଲାଗିଥିଲା କି ଠାକୁରଙ୍କ ମାନେ ଏତେ ଠାକୁର ଯେଉଁ ମନ କଥା ଜାଣିପାରନ୍ତି, ସେଦିନ ମୁଁ ଫିଲ୍ କରିଥିଲି କି ମୁଁ ଠାକୁରଙ୍କୁ ବାହାରେ ଠିଆ ହେଇକି କହିଲି କି ଠାକୁର ମୁଁ ପଳେଇବି, କିନ୍ତୁ ଠାକୁର କହିଲେ ନାଇଁ ତୁ ଆସିଛୁ ଯଦି ଭିତରକୁ ଆସ ମୋତେ ଦେଖିକି ଯା। ପ୍ରଭୁ ଜଗନ୍ନାଥ ମନ କଥା ଜାଣନ୍ତୁ, ଆପଣ ଯଦି ମନର କଥା କିଛି ଜଣେଇବାକୁ ଭାବୁଛନ୍ତି ଆସନ୍ତୁ କ୍ଷେତ୍ରକୁ। ନିଜେ କହୁଛନ୍ତି ଭକ୍ତା ଜଣକ ପ୍ରଭୁ ମନ କଥା ଜାଣନ୍ତି, ଏ ତାଙ୍କର ମନଗଡ଼ କଥା ନୁହେଁ, କୌଣସି ଶାସ୍ତ୍ର ବର୍ଣ୍ଣିତ କଥା ନୁହେଁ, ଏ ନିଜ ହୃଦୟର କଥାକୁ ସେ ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମୁଁ ଦୁଆରୁ ମୋର ଫେରିଯିବି, ପ୍ରଭୁ ଆପଣାର କରି ଘରକୁ ଡାକୁଛନ୍ତି। ଧନ୍ୟବାଦ ଦେବି ସେଇ ଭକ୍ତି ଶ୍ରଦ୍ଧା ଥାଉ, ପ୍ରଭୁ ଆହୁରି ଆପଣାର କରି ଘର ଭିତରେ ଆପଣଙ୍କୁ ଦର୍ଶନ ଦେଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ, ଆମେ ଭକ୍ତ କୁହନ୍ତି ଯେ ଦୁଃଖ ଭଗବାନ ଦେଇଥାନ୍ତି ନା, ପ୍ରାରବ୍ଧର କର୍ମ ହିଁ ଆମକୁ ଦୁଃଖ ଦୁଃଖୀ କରିଥାଏ। ପ୍ରଭୁଙ୍କର ସଖା ଥିଲେ କି ସୁଦାମା, ଦୁଃଖୀ ଥିଲେ, ଦରିଦ୍ର ଥିଲେ, ଦାରିଦ୍ରତା ତାଙ୍କୁ ଘାରିଥିଲା, କିନ୍ତୁ ସୁଦାମାଙ୍କର ଭକ୍ତି ଥିଲା ପ୍ରଭୁଙ୍କ ପ୍ରତି, ଭଲ ପାଇବା ଥିଲା ପ୍ରଭୁଙ୍କ ପ୍ରତି, ତାଙ୍କର ପ୍ରାରବ୍ଧ କର୍ମ ହିଁ ତାଙ୍କୁ ଦରିଦ୍ରତା କରିଥିଲା। ପ୍ରଭୁ ସେ ଦରିଦ୍ରତା ତାଙ୍କ କପାଳରେ ଥିଲା ସୁଦାମାଙ୍କର, କିନ୍ତୁ ପ୍ରଭୁ ଯେତେବେଳେ ଚିତା କାଟି ଦେଇଛନ୍ତି ତାଙ୍କ ଦରିଦ୍ର ଭାଗ୍ୟରେଖା ବି ଲେଖା ବଦଳେଇ ଦେଇଛନ୍ତି, କିନ୍ତୁ ପ୍ରଭୁ ଯାହା ଚାହିଁବେ ସବୁ କରିପାରିବେ। ପ୍ରଭୁ ଖୋଜୁଥାନ୍ତି ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ଆମେ କେବଳ ପ୍ରଭୁଙ୍କ ପାଖକୁ ଆସିବା, ନିଜକୁ କହିବା ଦୋଷୀ, ନିଜକୁ କହିବା ଆମେ ଅସମର୍ଥ, ପ୍ରଭୁ ହେଉଛନ୍ତି ଆପଣ ହିଁ ସମର୍ଥ, ଏ ଭାବ ଆସିବା ଦରକାର। ଆସନ୍ତୁ, ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଇଁ ତ ସମସ୍ତେ ବଞ୍ଚିଛନ୍ତି, ପ୍ରଭୁଙ୍କ ପାଇଁ ସମସ୍ତେ ସବୁକିଛି କରିଥାନ୍ତି। ନା କ'ଣ? ଲକ୍ଷ୍ମୀପ୍ରିୟ ମହାରଣା। ଘର କେଉଁଠି? ଚନ୍ଦନପୁର ଆସିଛି। ଜଗନ୍ନାଥଙ୍କର ଦର୍ଶନ ପରିବାରରେ କିଏ ଆସିଛନ୍ତି? ପରିବାରରେ ତ କେହି ଆସିନାହାନ୍ତି, ଆଜି ମୁଁ ଆସିଥିଲି ଜଣେ ଆଣ୍ଟିଙ୍କ ଘରକୁ, ତ ମୁଁ କେତେ ଦିନ ହେଲାଣି ଆସିବି ବୋଲି ଆସିପାରୁନଥିଲି, ତ ଆଜି ଇଚ୍ଛା ହେଲା କି ମୁଁ କହିଲି କି ବାହାରୁ ଦର୍ଶନ କରିଦେଇକି ଯିବି, ତା'ପରେ ସେ କହିଲା କି ଏତେ ଲୋକ ଭିଡ଼ ହୋଇଛନ୍ତି ଆମେ କେମିତି ଭିତରକୁ ଯିବା, ତା'ପରେ ମୁଁ କହିଲି ନାଇଁ ଆସିଛି ମାନେ କିଛିଟା ଦର୍ଶନ କରିକି ତ ଯିବି, ଆଉ ମୋ ମନ ଡାକୁଛି ମାନେ ମୁଁ ଆଜି ନିଶ୍ଚିନ୍ତ ହିଁ ଯିବି, ତ ଠାକୁରଙ୍କୁ ଡାକିଲି ଆଉ ଫାଇନାଲି ମୁଁ ଭିତରକୁ ବି ଆସିଲି, ଠାକୁରଙ୍କୁ ଦର୍ଶନ କଲି, ତା'ପରେ ଯାହା ହଉ ଭଗବାନ ମୋ ଡାକ କିଛି ଦିନ ପରେ ଶୁଣିଛନ୍ତି। ଭଗବାନ ଡାକ ଶୁଣିଛନ୍ତି,
ଏଇ ଦର୍ଶନର ଡାକ ଆଜ୍ଞା ଅନେକ କିଛି ବି ଡାକ ଶୁଣିଛନ୍ତି କ'ଣ ଡାକ ଶୁଣିଛନ୍ତି ମୁଁ ଏମିତି ଗୋଟେ ବିପଦରେ ଥିଲି ଯେ ଆମ ଘର ଲୋକ କାନ୍ଦୁଥିଲେ ତାପରେ ସମସ୍ତେ ଆମ ଗାଁ ଲୋକ ବି ମନ୍ଦୁଘରେ ବସିଥିଲେ କି ବିପଦଟା କ'ଣ ଗାଁ ଲୋକ କାନ୍ଦୁଛନ୍ତି ଦୁଃଖରେ ଅଛନ୍ତି ସେ ବିପଦଟା କ'ଣ ବିପଦଟା ହେଉଛି ଆଜ୍ଞା ସେଇଟା ଥରେ ସାପ କାମୁଡ଼ିଲା ତ ମୁଁ ଭଲ ହେଲି କିଛି ଦିନ ପରେ ତାପରେ ପୁଣି ବି ରିସେଣ୍ଟଲି ସାପ କାମୁଡ଼ିଲା ତ ଘର ଲୋକଙ୍କର ମନ ଟିକେ ଦୁଃଖ ହେଇଗଲା ମୋର ତ ମନ କେବେ ବି ଜାଣିନଥିଲି ମୁଁ ବଞ୍ଚିବି ବୋଲି ତ ଜଗନ୍ନାଥଙ୍କ ଉପରେ ସବୁକିଛି ଛାଡ଼ିଦେଲି କି ପ୍ରଭୁ ତୁମେ ଯାହା ବି କରିବ ମୋ ବାପା ମାଆଙ୍କୁ ଖୁସିରେ ରଖ ମୋତେ ଆଜି ତୁମେ ରଖ କି ନ ରଖ ମୁଁ ସେ କଥା କିଛି ଜାଣିନି କିନ୍ତୁ ମୋ ବାପା ମାଆଙ୍କୁ ମୋ ପରିବାରକୁ ସବୁବେଳେ ଖୁସିରେ ରଖ ପ୍ରକୃତରେ ଭଗବାନଙ୍କୁ ଯଦି ମାଗିବା ମାଗୁଣୀ ଠିକ୍ ହେଇଗଲା ଭଗବାନ ଦିଅନ୍ତୁ ସେଇଠି ମାଗୁଣୀ ଠିକ୍ ହୁଏ ଭଗବାନ ଦେଖନ୍ତି ପାତ୍ର ଠିକ୍ ଅଛି ସତ୍ପାତ୍ରରେ ସେ ଦାନ କରିବେ କାରଣ ସାପ କାମୁଡ଼ିଛି ଥରେ ନୁହେଁ ଦୁଇଥର ସାପ କାମୁଡ଼ିଲା ସର୍ପଦଂଶନ ହେଇଛି ବଞ୍ଚିବେ କି ନାହିଁ ସେ ଚିନ୍ତା କରୁନାହାନ୍ତି ମରିବେ ନିଶ୍ଚିତ ବୋଲି ସେ ଭାବିଛନ୍ତି କିନ୍ତୁ ପ୍ରଭୁଙ୍କୁ ମାଗୁଣୀ ସୁନ୍ଦର ଭାବରେ ମାଗିଛନ୍ତି ପ୍ରଭୁ ମୁଁ ମରିବି କି ବଞ୍ଚିବି ମୁଁ କହିପାରିବିନି କିନ୍ତୁ ଆପଣ ଥାଉ ଥାଉ ମୋ ବାପା ମାଆଙ୍କୁ କେବେ ଦୁଃଖ କଷ୍ଟ ଦେବେନି ବାପା ମାଆ ଯେମିତି ଖୁସିରେ ରହିବେ ଭଗବାନ ନିଶ୍ଚିତ କୃପା କରିବେ ମାଗୁଣୀ ଠିକ୍ ରହିଲେ ଏପଟେ କହିଲେ ଯେ ବାପା ମାଆ ଯେମିତି କଷ୍ଟ ନ ଭୋଗିବେ ଆପଣ ତ ମୃତ୍ୟୁ ହେଇଥିଲେ ଆପଣଙ୍କର ବାପା ମାଆ କଷ୍ଟ ଭୋଗିଥାନ୍ତି ଆଜ୍ଞା ନିଶ୍ଚିନ୍ତ କିନ୍ତୁ ଜଗନ୍ନାଥ ମୋର ଡାକ ଶୁଣିଛନ୍ତି ବହୁତ ଥର ଶୁଣିଛନ୍ତି ତାଙ୍କର ଏତେ ଅନୁଭୂତି ଅଛି ମୁଁ କେବେ କହିପାରିବିନି ତାଙ୍କ ଋଣ ବି ମୁଁ କେବେ ଶୁଝିପାରିବିନି ଠାକୁର ଏମିତି ଅଛନ୍ତି ତ ମୁଁ ଏମିତି ବିପଦରେ ଯେତେବେଳେ ବି ମୁଁ ଦୁଃଖ କଷ୍ଟରେ ଥାଏ ସବୁବେଳେ ମୁଁ ଠାକୁରଙ୍କ ଆଗରେ ଜଗାକୁ ଡାକେ କି ଜଗା ତୁ ଯାହା ବି କରୁଛୁ ଠିକ୍ କର ଆଉ ମୋତେ ଠିକ୍ ବାଟରେ ନେ ଆଉ ଠିକ୍ ବାଟ ଦେଖ ମୋତେ ବର୍ତ୍ତମାନ ଆଉ କୌଣସି ପ୍ରକାର ଭୟ ଆପଣଙ୍କର ନାହିଁ ଦୁଇଥର ଆପଣ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି ମହାପ୍ରଭୁ ବଞ୍ଚେଇଛନ୍ତି ଏଇ କମ୍ ବୟସରୁ ପ୍ରଭୁଙ୍କୁ ଆପଣ ପ୍ରାପ୍ତି ହେଇଛନ୍ତି ଅନୁଭବ ପାଇଛନ୍ତି ଆହୁରି ଅନେକ ବାଟ ଜୀବନ ରହିଛି ପ୍ରଭୁଙ୍କୁ ଧରି ଆପଣ ଯିବେ ଆଜ୍ଞା ନିଶ୍ଚିତ ଭାବରେ ଏ ସଂକଳ୍ପ ଥାଉ ମନ ଭିତରେ ଧନ୍ୟବାଦ ଦେବି ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଦେବୀ ପାଖରେ ଯାହାକୁ ରଖିବେ ଅନନ୍ତ କିକାରିପାରେ ବଳବନ୍ତ ପ୍ରଭୁ ଯାହାକୁ ରଖନ୍ତି ସର୍ପଦଂଶନ କରୁ କି ଯେତେ ବଡ଼ ମୃତ୍ୟୁ ମୁଖରେ ସେ ପଡ଼ିଥାଉ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି ବଞ୍ଚେଇ ଦିଅନ୍ତି ଭକ୍ତବନ୍ଧୁ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣ ଅନୁଭବ କରୁଥିଲେ ପ୍ରଭୁଙ୍କର ଲୀଳାକୁ ପ୍ରଭୁଙ୍କର କୃପାକୁ ପ୍ରଭୁଙ୍କର ସାନ୍ନିଧ୍ୟକୁ ଭକ୍ତମାନେ କିଭଳି ଭାବରେ ପାଇଛନ୍ତି ଏବଂ ପ୍ରଭୁଙ୍କୁ ପାଇ ଜୀବନ ଥିଲା ଯାଏ ପ୍ରଭୁଙ୍କୁ ଭୁଲିବେନି ଏ ସଂକଳ୍ପ ଏ ମନ୍ତ୍ରକୁ ଉଚ୍ଚାରଣ କରି ନିଜେ ହିଁ ରହିଛନ୍ତି ଆମେ ବି ସେଇ ଆପଣମାନେ ବି ସେଇ ସଦାସର୍ବଦା ପ୍ରଭୁଙ୍କ ଆଶ୍ରିତ ହୋଇ ରହିବା ପ୍ରଭୁଙ୍କୁ ଥରେ ଆଶ୍ରିତ ହେବେ ପ୍ରଭୁ ସର୍ବସ୍ୱ ଦେବେ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମକୁ ଏଇଠି ରଖିବା